ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ କୁଲାଗୁରୁଦିନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କୁଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲ୍ଗୁଲାନେ ଇଥୁ ନିରୁଲାର୍ ଫଟିଂ ନ୍ୟୁଜ୍ ପାଇବେ। ପଶ୍ଚିମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ବାବଜିନା ବୈଶାଖ ମେଳା ବରଗଡ଼ ଜିଲ୍ଲା ନୃସିଂହନାଥ ଆର୍ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ଠାନେ ଉଦ୍ଯାପିତ ହେଇଯାଇଛି। ପୌରାଣିକ କଥା ଅନୁସାରେ ମୂଷିକ ରାକ୍ଷସକେ ମାରବାର୍ ଲାଗି ନୃସିଂହ ମହାପୁରୁ ମାର୍ଯ୍ୟାର କେଶରୀ ରୂପ ଧରି ଦୌଡ଼ିଥିଲେ। ନୃସିଂହନାଥର ଗନ୍ଧମର୍ଦ୍ଧନ ପର୍ବତ ଉପରକେ ଥିବାର ଗୋଟେ ବିବରଣ ସେ ସମିଯାଇଥିଲା। ଏହାଦେ ବିଲ୍ ବିଲେଇ ରୂପେ ମହାପୁରୁ ସାରା ବିଶ୍ୱର ହିତର୍ ଲାଗି ଯୋଗୀ କରି ଅଛନ୍ ବୋଲି ଲୋକ ବିଶ୍ୱାସ ଅଛି। ଲକ୍ଷ୍ମଣ ଶକ୍ତିଭେଦ ସମିଆକେ ବିଶଲ୍ୟକରଣୀ ପତ୍ର ନେଉଥିବାର ବେଲ୍କେ ଖଣ୍ଡେ ଇନୁ ଆର୍ ଖଣ୍ଡେ ସେନୁ ପଡ଼ିଥିଲା। ଝରଣର ପ୍ୟାନ୍ ଏହାଦେ ବିଲ୍ ହେମାଲ ଲାଗୁଛି। ଯିଏ ଗଛ ଖୁଣ୍ଟ ଆରି ପରିବେଶ ଦେଖୁଛି ସେ ମରିଯିବାର ତକ ଭୁଲି ନାଇଁ ପାର୍ବାର୍। ଉଷକୋଷାର ଭଣ୍ଡାରେ ମୂଷିକ ଦରବାର ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମ ଆରୁ ମହାପୁରୁ ଦର୍ଶନ କରି ଲାଗ ଲାଗ ଲୋକ ନିଜର ମନକେ ସାଇତ କରୁଛନ୍। ମହାପୁରୁର ସାଜ୍ଞା ଅଛେ ବୋଲି ବୈଶାଖ ମେଳାରେ ହେତ୍କି ଲୋକ ଜମିଲେ ବି କାହାରିର ଅଗି ଗୁଡ଼େ କଣ୍ଟା ନାଇଁ ଗଡ଼େ ବୋଲି ବି ଲୋକର ବିଶ୍ୱାସ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମକେ ଭିଡ଼ିଓ ଉପାଞ୍ଜଳି ମାଛି ବାହାରି ବିଜେ କରିଛନ୍। ଇ ବାବଦେ କିଏ କାଣା କହୁଛେ ତାଙ୍କ ଟୁଣୁ ସିଧା ସିଧା ଶୁଣମା ଆର୍ ଜାନମା ଆସୁନ୍। ପୁନଃ ମିଦାମ ପୁନଃ ପୁନଃ ମିଦସ୍ୟତେ ପୁନଃ
नश्च पुण्यमादाय। मेला महापुर जन्मोत्सव पालन कला अवसर आप मतामत कण अच्छी आज कॉविड दुर्वर्ष पर आम बैशाख मेला देखा पाँच आज आम नृसिंह महाप्रभु जन्मतिथि किसी समय पर आज ध्वजाबंधन करशोधि यज्ञ चली लोक मान समागम अच्छी पखापाखि 50-60 हजार लोक अच्छा एवं आगक भिड़ हम सब प्रकार सुविधा कोविड पर लोकंर समागम देखी बहुत खुशी लगुच पूजा कमिटर समस्त सदस्य मानक धन्यवाद जनवि तर मिलित उद्यम आम बैशाख मेला एवं आजिकार सांस्कृतिक कार्यक्रम ठीक ठाक भाव चली आगक चलो मेरी आस धन्यवाद। जुहार माँ समलई तोर पु पर्जा मन को रखिथु तु समलई माँ माट के विरोध करुवा दलाल टाउटर के मझेरे मझेरे दौथु तु हनलई।